ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରୋତ୍ତମ। ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅପଡେଟ୍ସ ଜୋନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ରାସ୍ତାରେ ଯାଉଥିବା ସମୟରେ କିମ୍ବା ଘରୁ ବାହାରିବା ସମୟରେ ଯଦି କୌଣସି ବିଲେଇଟି ଆପଣମାନଙ୍କ ରାସ୍ତା ଆଗରେ ଚାଲି ଆସେ କିମ୍ବା ସାମ୍ନାକୁ ଚାଲି ଆସେ, ତାହେଲେ ଆପଣମାନଙ୍କର ଶୁଭ ହେବ କି ଅଶୁଭ ହେବ ଏବଂ ଏହା ଏକ ଅନ୍ଧବିଶ୍ୱାସ ଅଟେ ନା ବିଶ୍ୱାସ ଅଟେ ଏବଂ ଏହା ପଛରେ କ'ଣ ସାଇଣ୍ଟିଫିକ୍ ରିଜନ୍ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆମେମାନେ ରାସ୍ତାରେ ଯାଉଥିବା ସମୟରେ ଯଦି ଆମ ସାମ୍ନାରେ ଗୋଟିଏ ବିରାଡ଼ି ବା ବିଲେଇ ଚାଲି ଆସେ, ତେବେ ଆମର ଅଶୁଭ ହୋଇଥାଏ ଏବଂ ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ଆମର ବିଶ୍ୱାସ ଥିଲା। ତ ଫ୍ରେଣ୍ଡସ୍, ଏହା ପଛରେ ଥିବା ସତ୍ୟାସତ୍ୟ ଘଟଣା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରକୃତରେ ଆମ ପୂର୍ବପୁରୁଷମାନେ ଆଗରୁ ଯିବା ଆସିବା କରିବା ପାଇଁ କୌଣସି ମୋଟର ଯାନ, ଯେପରିକି ଗାଡ଼ି, ବସ୍, ଟ୍ରକ୍, ବାଇକ୍, କାର୍ ଏଗୁଡ଼ାକର ବ୍ୟବହାର କରୁନଥିଲେ, କାରଣ ସେତେବେଳେ ଏଗୁଡ଼ାକ କିଛି ବି ନଥିଲା। ସେତେବେଳେ ସେମାନେ ଯିବା ଆସିବା କରିବା ପାଇଁ ତାଙ୍କର ବଳଦ ଗାଡ଼ି, ଯାହାକୁ ଆପଣ ଶଗଡ଼ କୁହନ୍ତି, ଏବଂ ଘୋଡ଼ା ଗାଡ଼ିର ବ୍ୟବହାର କରୁଥିଲେ, କାରଣ ସେତେବେଳେ ଏଇ ଦୁଇ ପ୍ରକାର ଗାଡ଼ି ହିଁ ଥିଲା। ଆଉ ସେମାନେ ପାଦରେ ମଧ୍ୟ ଯିବା ଆସିବା କରୁଥିଲେ। ତ ସେତେବେଳେ ସେ ଲୋକମାନେ ବହୁତ ଜଙ୍ଗଲ ବାଟ ଦେଇ ଯିବା ଆସିବା କରୁଥିଲେ, କାରଣ ସେତେବେଳେ ଏତେ ଶିଳ୍ପାଞ୍ଚଳ ନଥିଲା ଏବଂ ସହର ମଧ୍ୟ ନଥିଲା। ତେଣୁକରି ସେତେବେଳେ ବହୁତ ଜାଗା ଜଙ୍ଗଲ ଥିଲା। ତ ସେମାନେ ଜଙ୍ଗଲ ବାଟ ଦେଇ ରାତିରେ ଯେତେବେଳେ ଯିବା ଆସିବା କରନ୍ତି, ସେତେବେଳେ ରାତିରେ ଆପଣ ଜାଣିଥିବେ, ଜଙ୍ଗଲରେ ବହୁତ ସାରା ଭୁଆ ବିରାଡ଼ି, ବଣ ଭୁଆ ଏବଂ ଜଙ୍ଗଲୀ ବିଲେଇ ମଧ୍ୟ ଥାଆନ୍ତି। ତ ରାତିରେ ଯିବା ସମୟରେ ସେମାନଙ୍କର ଆଖି ଚମକି ଥାଏ। ଯଦି ଆପଣମାନେ ନୋଟିସ୍ କରିନାହାନ୍ତି, ତେବେ ଏବେ ମଧ୍ୟ ନିଜ ଘରେ ଥିବା ବିଲେଇର ଆଖିକୁ ରାତିରେ ଦେଖିଲେ ଜାଣିପାରିବେ ଯେ ତା'ର ଆଖି ଦୁଇଟି ବହୁତ ଜୋରରେ ଚମକୁଛି। ଏହି ଚମକୁଚିର ଅର୍ଥ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେପରି ଆମର ସୁନା, ରୂପା ଏବଂ ଆମର ହୀରା ଚମକିଥାଏ, ସେଇଭଳି ବିଲେଇର ଆଖି ଦୁଇଟି ମଧ୍ୟ ଚମକିଥାଏ ଏବଂ ଏହିଭଳି ଯେଉଁ ଚମକିଥାଏ, ତାକୁ ବଳଦ ଗାଡ଼ିରେ ଥିବା ବଳଦ ଏବଂ ଘୋଡ଼ା ଗାଡ଼ିରେ ଥିବା ଘୋଡ଼ା ଦେଖିକି ଡରି ଯାଇଥାନ୍ତି ଏବଂ ସେମାନେ ହୁରୁଡ଼ି ଯାଆନ୍ତି। ହୁରୁଡ଼ି ଯାଆନ୍ତି ମାନେ ସେ ବଳଦ ଗାଡ଼ିରେ ଲାଗିଥିବା ବଳଦ ଏବଂ ଘୋଡ଼ା ଗାଡ଼ିରେ ଲାଗିଥିବା ଘୋଡ଼ାମାନେ ଏଣେ ତେଣେ ପଳାଇ ଯିବାକୁ ଲାଗନ୍ତି, ଯାହାଦ୍ୱାରା କି ତାଙ୍କ ପଛରେ ଲାଗିଥିବା ଗାଡ଼ିଟି ମଧ୍ୟ ଏଣେ ତେଣେ ପଳାଇ ଯାଇଥାଏ ଏବଂ ଦୁର୍ଘଟଣାଟି ଘଟିଥାଏ। ତ ସେଥିପାଇଁ ଆମ ପୂର୍ବପୁରୁଷମାନେ ଯଦି ଆଗରେ ଯାଉଥିବା ସମୟରେ ବିରାଡ଼ିଟିକୁ ପାସ୍ କରିବାର ଦେଖନ୍ତି, ତେବେ ନିଜ ବଳଦ ଗାଡ଼ି ଏବଂ ଘୋଡ଼ା ଗାଡ଼ିଟିକୁ ସେଇଠାରେ ହିଁ ରଖିଦିଅନ୍ତି, ଯାହାଦ୍ୱାରା କି ବଳଦ ଗାଡ଼ିରେ ଲାଗିଥିବା ବଳଦମାନେ ଏବଂ ଘୋଡ଼ା ଗାଡ଼ିରେ ଲାଗିଥିବା ଘୋଡ଼ାମାନେ ସେ ବିଲେଇକୁ ଦେଖିକି ଡରି ନଯିବେ ଏବଂ ଏଣେ ତେଣେ ହୁରୁଡ଼ି ପଳାଇ ନଯିବେ। ତ ଫ୍ରେଣ୍ଡସ୍, ପୂର୍ବପୁରୁଷମାନେ ତାଙ୍କର ଯିବା ଆସିବାରେ ଅସୁବିଧା ହେଉଥିବାରୁ ଏହି ସୁବିଧା ପାଇଁକା ସେମାନେ ବିରାଡ଼ିକୁ ଅଶୁଭ ମାନୁଥିଲେ। ତ ଫ୍ରେଣ୍ଡସ୍, ଏଥିରୁ ଜଣାପଡ଼ୁଛି ଯେ ଆମ ପୂର୍ବପୁରୁଷମାନେ ଯାଉଥିବା ସମୟରେ ଯଦି ତାଙ୍କ ସାମ୍ନାରେ ବିରାଡ଼ିଟିଏ ଚାଲି ଆସେ, ତେବେ ତାହା ତାଙ୍କ ପାଇଁ ଅଶୁଭ ହେଉଥିଲା ଏବଂ ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ତାଙ୍କ ପାଇଁ ବିଶ୍ୱାସ ଥିଲା। କିନ୍ତୁ ଏହି ବିଶ୍ୱାସଟିକୁ ଆମେ ଅନୁସରଣ କରି ଏପର୍ଯ୍ୟନ୍ତ ଚାଲି ଆସିଛେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆମେ ବାଟରେ ଯାଉଥିବା ବେଳେ ବିରାଡ଼ିଟିଏ ଦେଖିବା, ତେବେ ଆମର କୌଣସି ବି ଅଶୁଭ ହେବ ନାହିଁ, କାହିଁକି ନା ଏବେ ଆମେ କୌଣସି ବି ବଳଦ ଗାଡ଼ି ବା ଘୋଡ଼ା ଗାଡ଼ିର ବ୍ୟବହାର କରୁନାହିଁ। ଏବେ ଆମେ ଯିବା ଆସିବା କରିବା ପାଇଁ ସାଇକେଲଠୁ ଆରମ୍ଭ କରି ବାଇକ୍, କାର୍, ବସ୍, ଟ୍ରକ୍ ଆଦିର ବ୍ୟବହାର କରୁଛେ। ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ମୋଟର ଯାନ। ତ ଏମାନେ ବିରାଡ଼ିକୁ ଦେଖିଲେ ଡରିବେ ନାହିଁ, କାହିଁକି ନା ଏମାନଙ୍କୁ ଆମେ ନିଜ ହାତରେ ଚଲାଇଥାଉ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ବତାନ୍ତୁ ଏବଂ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।